ଆଜି ଆମେ କ'ଣ ପଢ଼ିବା କହିଲ? ହାଲୁକା ଆଉ ଭାରି ଜିନିଷ କେମିତି ଚିହ୍ନିବା, କେମିତି ଚିହ୍ନିବା। ତ କାଗଜଟା ହାଲୁକା ନା ଭାରି? ଯଦି ଆମେ ତାକୁ ପାଣିରେ ପକେଇଦେବା, ସେ ଭାସିବ ନା ବୁଡ଼ିଯିବ? ଭାସିବ ନା? ତ ସେଟା କ'ଣ ହେଲା? ହାଲୁକା। ହାଲୁକା ପଦାର୍ଥ କ'ଣ ପାଣିରେ କ'ଣ ହୁଏ? ଭାସେ। ସେ ସବୁବେଳେ ଭାସମାନ ଅବସ୍ଥା ଥାଏ। ଯଦି ତେଲକୁ ଆମେ ପାଣିରେ ପକେଇଦେବା, ସେଟା କ'ଣ ହବ? ବୁଡ଼ିଯିବ ନା ଭାସିବ? ତୁମେ କୁହ, ବୁଡ଼ିଯିବ ନା ଭାସିବ? ତୁମେ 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 ବୁଡ଼ିବ ନା ଭାସିବ ତେଲଟା? ତେଲଟା ଭାସିବ। ତେଲଟା ହାଲୁକାଟା ନା, ତେଣୁ ତେଲଟା ପାଣିରେ ଭାସିବ। ଯଦି ଆମେ ଗୁଡ଼ି ଟିକେ ପଥରକୁ ପାଣିରେ ପକେଇଦେବା, ସେଟା ବୁଡ଼ିବ ନା ଭାସିବ? କାହିଁକି ବୁଡ଼ିଯିବ? କାରଣ ସେ ତାର ତାର ୱେଟଟା ଅଧିକା, ତାର ସେ ଜିନିଷଟା ଭାରି। ତେଣୁ ସେଟା କଣ ପାଣିରେ ପଡ଼ିଲେ ମାନେ ସେ ବୁଡ଼ିଯିବ। ହେଲା ନା? ଆଉ କଣ ଜିନିଷ ଏମିତି ଅଛି କହିଲ, ଯୋଉଟା ବୁଡ଼ି ଯାଉଥିବ ଆଉ ଯୋଉଟା ଭାସୁଥିବ? ଜୋରକି କୁହ। ପତ୍ର କଣ ହବ? ଆଉ ଆଉ ମାଛଟା ପାଣି ଭିତରେ ବୁଡ଼ିଯାଏ ନା ଭାସେ? ନା ବଡ଼ ମାଛଟା ଭାସେ ନା ସାନ ମାଛଟା ବୁଡ଼ିଯାଏ? କେମିତି ସବୁ ସାନ ମାଛ ଗୁଡ଼ା ପାଣିରେ ଭାସନ୍ତି? ଛୋଟ ଛୋଟିଆ ମାଛ ମାଛ ଦେଖିଛ ନା? ସେଗୁଡ଼ା ପାଣିରେ ଭାସନ୍ତି। ଯେତେବେଳେ ଛୋଟିଆ ଛୋଟିଆ ହେଇଥିବେ, ଯେତେବେଳେ ଜନ୍ମ ହେଇଥିବେ, ଯୋଉ ବଡ଼ ବଡ଼ ମାଛ ଗୁଡ଼ାକ ସବୁ ଡୁବିକି ରୁହନ୍ତି ନା, ଭିତରେ ଥାନ୍ତି ନା? ହଉ, ଆଉ କ'ଣ? ଯଦି ଭାସିବ, ବୁଡ଼ିଯିବ ନା? କାହିଁକି ବୁଡ଼ିଯିବ? ବାସ୍, ଆଉ ତୁମମାନଙ୍କୁ ଓଜନ ଅଧିକ, ସେଥିପାଇଁ ତମେ ବୁଡ଼ିଯିବ। ହଉ, ଠିକ ଅଛି। ହାତଟା କେମିତି କହିଲି? ତେବେ ହାତଟା ଯେ ପୁରେଇଲ ସେ ପାଣି ବାଲ୍ଟି ଭିତରେ, ପାଣିଟା କ'ଣ ହବ? ସେମିତି ସ୍ଥିର ରହିବ ନା ପାଣି ବାହାରକୁ ବାହାରି ଆସିବ? କାହିଁକି ବାହାରି ଆସିବ? କାରଣ ପାଣିଟା ଯୋଉଠି ପାଣିଟା ବାଲ୍ଟି ଭିତରେ ଫିଲଅପ୍ ହେଇକି ଅଛି, ତୁମ ହାତରେ ବି ଗୋଟେ ୱେଟ୍ ଅଛି, ତୁମ ହାତରେ ବି ଗୋଟେ ଓଜନ ଅଛି। ଯେତେବେଳେ ପାଣି ବାଲ୍ଟି ଭିତରେ ତମେ ହାତଟା ପୁରେଇବ, ସେତେବେଳେ କ'ଣ ହବ? ତୁମ ହାତର ଯୋଉ ୱେଟ୍, ସେ ପାଣି ବାଲ୍ଟି ଭିତରେ ପୁରେଇଲା ପରେ ସେ କ'ଣ ହବ ନା ତା ତୁମ ଓଜନ ଅନୁଯାୟୀ ସେ ପାଣି ବାହାରକୁ ବିଛୁଡ଼ିକି ପଡ଼ିବ। ବାହାରିବ ନା? ତୁମ ହାତ ମାରିଲେ ତୁମେ ଭାସିବନି? ଭାସିବନି ନା? ତେଣୁ ଏଟା ବି କ'ଣ ହେଲା? ଓଜନ ଅନୁଯାୟୀ ସେଟା ଭାରି ହେଲା, ସେଟା ବି ଭାରି ହେଲା ନା? ଏବେ ଆଜି ଆମେ ସମସ୍ତେ କ'ଣ ଶିଖିଲେ? କାହିଁକି ବୁଡ଼େ ଆଉ କାହିଁକି ଭାସେ ନା, ଯାହାର ଓଜନ କମ୍ ସିଏ ହେଲା ପାଣିରେ ଭାସି ବୁଲେ, ଆଉ ଯାହାର ଅଧିକ ସିଏ ପାଣିରେ ଡୁବିଯାଏ।